हाय टे कर दियो। हाय दोस्तों, हम जाऊ सूरत सूरत आमर अजय भाई पानी आने गले ना तुम सीढ़ी रे जीव सीढ़ी रे आम जीवा नहीं ये सब लिफ्ट रे जातु आम सब सीढ़ी रे जीवु ए लखनाई तुम आ लिफ्ट जाओनी यही पटे पलि आस पलि आस जल्दी जल्दी पलि आस ये हो यूट्यूब यूट्यूब रे थोड़ा हो राउरकेला जर्नीटा केमती रहिला आमर राउरकेला जर्नी लखना एठू बहुत आरंभ हो भाई आपण मतामत टे जनातु टोकड़ा ना ना ए आपण जाउछन्ती कोठी कोठी आपण जाउछन्ती कोठी वर्तमान भुवनेश्वर स्टेशन रे प्लेटफॉर्म नंबर केते जाउछ फाइव प्लेटफॉर्म को आम जाउछु ए हम लिफ्ट रे पळे आसी हमर जिंस वर्तमान आम जाउछु प्लेटफॉर्म को टेकी टेकी बस्ता नहीं पारे घुषाड़ी घुषाड़ी नौ देन बर्तमान लगे लगे टाइम अच्छी ही आम ट्रेन एटा ट्रेन ना एटा बस सतरे भाई मैंने टे जनातु एटा ट्रेन की बस मुझे जानी पाऊँ ये चला पानी पार्सल देते समस्ते पीवा बर्तमान बाबू नहीं जाओ पी दियो गोटे आप गोटे नहीं जाओ कुआर जाऊँ आज्ञा भल धन्यवाद आप जर्नी शुभमय हो सीट कहीं कौटी जाऊँ भुवनेश्वर आम जाऊँ राउरकेला
କୁଆଡ଼େ ଆସିଲ? ରାଉରକେଲା ଓଡ଼ିଶାର ଶୁଣ ତମ କେଳା ଭଲ ନୁହଁ ସେଇଠି ରାଉରର କେଲା ଅଛି। ଧନ୍ୟବାଦ। ରାଉରକେଲାରେ ଓହ୍ଲେଇଲେ କୁଆଡ଼େ ଯିବ? କେଲା ମାନେ ବୁଝିପାରୁଛ? ରାଉରକେଲାରେ ଓହ୍ଲେଇକି କୁଆଡ଼େ ଯିବ? କେଲା କୋଉଠି ଶୋଇବ? ଚିକେନ ଭାତ ଖାଇ ଯୋଉଠି ମୋ ସୁବିଧା ହବ ସେଠି ଶୋଇଛି। ତାପରେ ତମେ କଣ କରିବ? ଆମେ ସାଙ୍ଗମାନେ ଆମେ ବର୍ତ୍ତମାନ ଭୁବନେଶ୍ୱର ରାଉରକେଲା ଜର୍ଣ୍ଣିରେ ଅଛୁ। ବର୍ତ୍ତମାନ କିଛି ସମୟ ପରେ ଆମେ ପହଞ୍ଚିଯିବୁ ରାଉରକେଲା। ତାପରେ ଆପଣଙ୍କୁ ରାଉରକେଲାର ଭିଉ ଦେଖେଇବୁ। କ'ଣ ଭିଉ ଦେଖେଇବା ଟିକେ ଅଜୟ କହିଦେବେ? ଜିନିଷ ଦେଖିବାକୁ ଅଛି। ଆପଣମାନେ ରେଡି ତ? ଆପଣମାନେ ରେଡି ସ୍କିପ୍ କରିବେ ନାହିଁ। ସେୟାର ଆଉ ଲାଇକ୍ ନିଶ୍ଚୟ ଦେବେ, ଭୁଲିବେ ନାହିଁ। ରେଡି ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ଓକେ, ଆମେ ସାଙ୍ଗମାନେ ସବୁ କହିସାରିଲେଣି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁ ଦେଖୁକା ସବସ୍କ୍ରାଇବ୍ ଆସିବ। ଚାଲନ୍ତୁ ସିଟ୍ ପାଖରେ ବସିଯିବା, ବ୍ୟାଗ୍ ପତ୍ର ଧରିକି ଚାଲନ୍ତୁ ଆସନ୍ତୁ ଚାଲନ୍ତୁ ଚାଲନ୍ତୁ। ଆପଣ ଆପଣ ସ୍ଥାନକୁ ଯାଆନ୍ତୁ, ଆମେ ଚାଲିଲୁ ଆମ ସ୍ଥାନକୁ। ଚାଲ ବାବୁ ଭାଇ ପଳେଇ ଆସ, ଜଲ୍ଦି ଆସ। କାଲି ସକାଳେ ପୁଣି ବୁଲିବାକୁ ଯିବା 9:30। ହଉ ଚାଲ ଚାଲ। ନା ଏଇଠି କିଛି କହିଦିଅନ୍ତୁ। ଆମର ହିରୋ ହିରୋ ଭାଇ ନିଦ କେତେବେଳେ ଭାଙ୍ଗିଲା? ନିଦ କେତେବେଳେ ଭାଙ୍ଗିଲା? ଏଇନେ ଉଠିଲ? ବେଗ ଗୁରା ପଡ଼ିକି ଆଣିଲା। କଲିକତା କଲିକତା ତ ଆମ ଗାଡ଼ି ଯିବନି। ଯିବା ଆଉ ରାତିରେ ପ୍ରୋଗ୍ରାମ କ'ଣ ଅଛି ତମର? ଖାଇବା ଶୋଇବା ଆଉ ଖାଇବା ପିଇବା ଶୋଇବା। ଧନ୍ୟବାଦ। ରାଉରକେଲାରେ ବହୁତ ବହୁତ ଧନ୍ୟବାଦ। ଭଲରେ ଭଲରେ ପହଞ୍ଚିବା। ବର୍ତ୍ତମାନ କିଛି ସମୟ ପରେ ଆମେ ଓହ୍ଲେଇ ଯିବୁ ରାଉରକେଲାରୁ। ଅସୁବିଧା ନାହିଁ, ଆପଣ ମାନେ ଖୁସି ତ? ଚାଲ ସବୁ ଜଲ୍ଦି ଜଲ୍ଦି ବାଏ ବାଏ କରିକି ଚାଲ। ତମେ ଆଧରେ ଏପଟେ କାହିଁ ଆସିଲ? ଚାଲ ନା ଆଗକୁ। ବର୍ତ୍ତମାନ ଆମେ ରାଉରକେଲାରେ ପହଞ୍ଚିଗଲୁ। କିଛି ସମୟ ମଧ୍ୟରେ ପହଞ୍ଚିବୁ ରାଉରକେଲା। ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। କ'ଣ ହବ କ'ଣ ନାହିଁ ଆମେ ତ କିଛି ଜାଣିନୁ। ସୁଯୋଗ ମିଳୁଛି। ଏଇଠି ତ ଟ୍ରେନ୍ ଆଗରେ ବୋଧେ ବାଇକଟା ପଶିଗଲା। ସେ କ'ଣ କରିବେ? ସାଙ୍ଗମାନେ ୱେଲକମ୍ ଟୁ ରାଉରକେଲା। ରାଉରକେଲା ଆମେ ପହଞ୍ଚିଯାଇଛୁ। ଆମର ସବୁ ଷ୍ଟାଫ୍ ଓହ୍ଲଉଛନ୍ତି। ଆମର ଧରା ହେଇକି ରାଉରକେଲା ପହଞ୍ଚିଲା ପରେ ଆପଣଙ୍କୁ କେମିତି ଲାଗୁଛି? ବହୁତ ବଢ଼ିଆ।
ବାହାରକୁ ଆସିଲା ପରେ କେମିତି ଲାଗୁଛି? ଭୁବନେଶ୍ୱର ଅପେକ୍ଷା ରାଉରକେଲା ଅଟୋ ଗୋଟେ କରିଥିଲେ ପକେଇକି ବସ୍ରେ ଟୁର୍ ହେଇଗଲା ରାଉରକେଲାରେ ଚାଲୁଛି ଇଷ୍ଟା ନାଇଁ ୟୁଟ୍ୟୁବ अजय केमिति लागुची बसरे बसिले बसरे बसिला पर केमिति लागुची बहुत बढ़िया बहुत बढ़िया बहुत समय बस आसला लक्ष्मण भाई गरम होइजे स्टूडियो रे बसिन तो हमें तो पीछे गरम होई जा सेठी बदन दाडी रोसई शेष 11टा खाई गरम गैस तुला